नमस्कार बंधुगण एजुकेशनल प्लेटफॉर्म रे आपण मानको वेलकम्स। आज आम ए यूट्यूब वीडियो रे जानिबा निष्ठा ट्रेनिंग रो जो दीक्षा प्रे चलछि मॉड्यूल 5 रो की नोट शिक्षा क्षेत्र रे आईसीटी रो समन्वय। यह समराइज नोट यह अति सुंदर एवं भल भाव रे निखुण भाव रे बनाइछि, तेणु यह आपण माने भिविडली सुणंतु मने रखंतु एवं चाहिले मध्ये डाउनलोड करिपारिबे। तेबे आसंतु आमे जानिबा मॉड्यूल 5 शिक्षा क्षेत्र रे आईसीटी रो समन्वय इनफॉर्मेशन कम्युनिकेशन टेक्नोलॉजी। आमे जानिबा विषय वस्तु बा आईसीटी शिक्षा क्षेत्र रे कोन रहिजी, आईसीटी रो धारणा संपर्क रे जानिबा, विषय वस्तु प्रसंग शिक्षादान प्रणाली उपर आधारित करी आईसीटी व्यवहार करिवार परिसर, शिक्षण शिक्षादान एवं मूल्यायन पई उपलब्ध विभिन्न ई संबल, प्रजुक्ति विद्या, ई कंटेंट एवं टेक्नोलॉजी चयन पई मानदंड, आईसीटी रो समन्वित शिक्षण शिक्षादान योजना, ए संपर्क रे आमे जानिबा। एबे ताले आमे जानिबा शिक्षा क्षेत्र रे आईसीटी रो धारणा संपर्क रे आमे जानिबा। तेबे आमे जानिबा एबे शिक्षा क्षेत्र रे इनफॉर्मेशन कम्युनिकेशन टेक्नोलॉजी बा आईसीटी रो धारणा। एठी आमे जानिबा बहु इंद्रिय मल्टीसेंसरी शिक्षण कौशल ग्रहण करिया प्रक्रिया सर्वदा शिक्षार्थी मानक शिक्षण अभिज्ञता को वृद्धि कराई थाए। एही मल्टीसेंसरी शिक्षण अभिज्ञता एवं शिक्षार्थी को विजुअल जोड़ा को ऑडिटरी आउ काइनेस्टिक एवं टैक्सिल उत्साह प्रदान करी थाए। तेबे आमे जानिबा आईसीटी रो धारणा। यूनेस्को अनुजाई आईसीटी टेक्नोलॉजी उपकरण एवं उत्स गुड़िकर एक सेट को बुझाई थाए, जहाँ डिजिटल सूचना दे थाए एवं संरक्षण वितरण रो सूचना दे थाए। आईसीटी सॉफ्टवेयर किंबा हार्डवेयर किंबा एक प्रक्रिया किंबा सिस्टम को बुझाई थाए, जहाँ डिजिटल सूचना सृष्टि संरक्षण पुनरुद्धार एवं मनी वॉलेट पठाइबा ग्रहण करिबा काम करी थाए। एबे जानिबा आईसीटी रो उदाहरण एवं ओण उदाहरण भाव में श्रेणीभुक्त करने को ड्रैग एवं ड्रॉप। ताले आमे जानिबा ओण उदाहरण आउ उदाहरण आईसीटी रो को गुड़ाक रही। मुद्रित पाठ्यपुस्तक ये ओण उदाहरण, बायोमेट्रिक्स उदाहरण रे आसिबो, मेल उदाहरण रे आसिबो, रेडियो ओण उदाहरण, स्मार्ट टीवी उदाहरण, टेलीफोन ओण उदाहरण, डिजिटल खबर कागज उदाहरण। एबे आमे जानिबा विषय वस्तु पेडागोजी टेक्नोलॉजी संपर्क रे आमे जानिबा। शिक्षण शिक्षादान आईसीटी रो समन्वय केवल इंटरनेट एवं डिजिटल उपकरण रे गुडीकर व्यवहार नुए, बरं शिक्षादान एवं शिखिबाकु थिबा विषय वस्तु सहित जड़ित उद्देश्य शिक्षण फलाफल हासिल करिया पई याकु एक उत्तम माध्यम भाबरे व्यवहार करिबाकु विचार करिबा। एबे ताले आमे जानिबा जे मुख्य पारामीटर गुडीक कोण, विषय वस्तुर प्रकृति, भित्तिभूमि, मानव संबल दृष्टि, प्रसंग, पेडागोजी शिक्षादान शिक्षण पद्धति, टेक्नोलॉजी रो प्रकार एवं वैशिष्ट्य गुड़िक कौन, बोर्ड कैटेगरीज ऑफ ई कंटेंट टेक्स्ट इमेज ऑडियो वीडियो इंटरैक्टिव एनिमेशन सिमुलेशन। प्रसंगटी विश्लेषण होउछि परिवेश को विश्लेषण करिया पई एक पद्धति एवं जो थे आमे आईसीटी को सक्षम शिक्षादान प्रक्रिया रे चली थाए। एवं आउ कौन एथे रहिबो श्रेणीगृह परिवेश विश्लेषण करिया बेले जत्न नेबाकु थिबा दुईटी दिग प्रति भित्तिभूमि एवं मानव संबल प्रति ध्यान देवाई पड़िबो। तेबे शिक्षार्थी चारिगोटी दिग जहाँ आईसीटी रो व्यवहार पई बुझिबा आवश्यक होइथाए। शिक्षार्थी चारिगोटी दिग जहाँ आईसीटी व्यवहार पई बुझिबा आवश्यक होइथाए, तबे से चारिगोटी दिग आमे कोन कोन जानिबा एवं ता संपर्क रे आलोचना करिबा। सेगुडी कहउछि जनसंख्या, ज्ञानगत पूर्वज्ञान, प्रभावशाली बा सामाजिक शारीरिक विज्ञान। एबे आमे जानिबा जनसंख्या, जनसंख्या जने शिक्षक श्रेणीर आकार, वयस, सांस्कृतिक प्रसंग, सामाजिक अर्थनैतिक स्थिति, लिंग, मार्जित भौगोलिक अवस्थान एवं उपलब्धता प्रजुक्ति विद्या उपरे विचार करा जाई पारंती। एबे आमे ज्ञानगत एवं पूर्वज्ञान कोण,
ଶିକ୍ଷାଗତ ସ୍ତରରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ପୂର୍ବଜ୍ଞାନ ଏବଂ ଅଭିଜ୍ଞତା ଶିକ୍ଷଣ ଶୈଳୀ ଡିଜିଟାଲ ସାକ୍ଷରତାର ସ୍ତର ଜ୍ଞାନଗତ ଦକ୍ଷତା ପ୍ରଭାବଶାଳୀ ବା ସାମାଜିକ କ'ଣ ଜାଣିବା ଶିକ୍ଷକ ଶିକ୍ଷଣ ଶିକ୍ଷାଦାନ ଅନଲାଇନ୍ ଶିକ୍ଷଣ ପରିବେଶ ଆତ୍ମମନୋଭାବ ପ୍ରେରଣାଦାୟକ ସ୍ତର ପାରସ୍ପରିକ ସମ୍ପର୍କ ଏବଂ ଆଗ୍ରହର କ୍ଷେତ୍ର ପ୍ରତି ନିଜର ମନୋଭାବକୁ ଅନୁଧ୍ୟାନ କରିପାରନ୍ତି ଆଉ କ'ଣ ଛାତ୍ରଛାତ୍ରୀଙ୍କ ସହିତ କାର୍ଯ୍ୟ କରିବା ସମୟରେ ସମାନ ଭାବରେ ଦେଖାଯାଇପାରେ ଏଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଇଏ ଥିଲା ଶିକ୍ଷାର୍ଥୀର ଚାରିଗୋଟି ଦିଗ ଆହୁରି ଅଛି ଶାରୀରିକ ବିଜ୍ଞାନ ବିଷୟରେ ମୁଁ କହୁଛି ଚତୁର୍ଥ ପଏଣ୍ଟଟି ଥିଲା ଶାରୀରିକ ବିଜ୍ଞାନ ଜଣେ ଶିକ୍ଷକ ସାଧାରଣ ଶାରୀରିକ ଏବଂ ଭାବଗତ ସ୍ୱାସ୍ଥ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କର ବିଶେଷ ଆବଶ୍ୟକତା ବିଷୟରେ ଅବଗତ ହୋଇପାରନ୍ତି ସୁନିଶ୍ଚିତ ଭାବରେ ଏହିପରି ସଚେତନତା ତାଙ୍କୁ ଯେଉଁ ମେଡ଼ିକାଲ ବା ଥେରାପି ଟିଭି ସାହାଯ୍ୟରେ ପରାମର୍ଶ ଦିଆଯିବ ଏବଂ କେଉଁ ସହାୟକ ଅର୍ଥାତ୍ ପ୍ରଯୁକ୍ତି ବିଦ୍ୟା ଗ୍ରହଣ କରାଯିବ ତାହା ସ୍ଥିର କରିବାରେ ସାହାଯ୍ୟ କରିବ ଇଏ ଥିଲା ଶାରୀରିକ ବିଜ୍ଞାନ ଏଇଠି ଦେଖନ୍ତୁ ଆପଣମାନେ ଗୋଟେ ଟେବୁଲେସନଟା ଅଛି ପାରାମିଟର ଅଛି ଗୁଣଧର୍ମ ଅଛି କ୍ରମିକ ନମ୍ବର 6 ଅଛି ଏବେ ଦର୍ଶକଙ୍କୁ ଟାର୍ଗେଟ କରନ୍ତୁ ପାରାମିଟର ଅଛି ବୟସ ଗୋଷ୍ଠୀ ପୂର୍ବଜ୍ଞାନ ସାମାଜିକ ପୃଷ୍ଠଭୂମି ଶିକ୍ଷଣ ଶୈଳୀ ଭାଷା ଜନସଂଖ୍ୟା ସୂଚନା ଭାବପ୍ରବଣତା ବିକାଶ ଦକ୍ଷତା ସ୍ତର ସାମାଜିକ ବିକାଶ ବିଷୟବସ୍ତୁ ଆମେ ନେଇପାରିବା ସଠିକତା ପ୍ରାସଙ୍ଗିକତା ବିଷୟବସ୍ତୁ ଆଉ ଅତ୍ୟାଧୁନିକ ପାଠ୍ୟକ୍ରମ ସହିତ ସମାଜ ଏହିଭଳି ଭାବରେ 6 ଅଛି ପ୍ରଶାସନିକ ବିଚାର ଆମେ ନେଇପାରିବା କ'ଣ ଲାଗିବ ମୂଲ୍ୟ ବିତରଣ ଯନ୍ତ୍ର ସମର୍ଥନ ସେବା ତାଲିମ ରକ୍ଷଣବେକ୍ଷଣ ଭିତ୍ତିଭୂମି ଏବଂ ବୈଷୟିକ ଆବଶ୍ୟକତା କହିବା ଇଏ ଥିଲା ଆମର ପାରାମିଟର 6 ପାରାମିଟର ସମ୍ପର୍କରେ ଆମେ ଏବେ ଏଇଠି ଆମେ ଜାଣିବା କେଉଁ ଟେକ୍ନୋଲୋଜି ICT ବ୍ୟବହାର କରାଯିବ ଅନେକ ଏଇଠି ଆମେ କେଉଁ ଟେକ୍ନୋଲୋଜି କେଉଁ ICTର ବ୍ୟବହାର କରାଯିବ ଅନେକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ଅଛି ଯାହା ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାରେ ତଥା ଇ କଣ୍ଟେଣ୍ଟ ବିକାଶ ପାଇଁ ବ୍ୟବହୃତ ହୋଇଥାଏ କିଛି ସଫ୍ଟୱେୟାର ବିଷୟ ନିର୍ଦ୍ଦିଷ୍ଟ ବି ଅଟେ ଯାହା ଶ୍ରେଣୀଗୃହ କାରବାର ସହିତ ଶିକ୍ଷଣ ପ୍ରକ୍ରିୟାକୁ ସୁଦୃଢ଼ କରିପାରେ ତେବେ କେତେକ ଜେନେରାଲ ବିଷୟ ନିର୍ଦ୍ଦିଷ୍ଟ ସଫ୍ଟୱେୟାରରେ ଅନ୍ତର୍ଭୁକ୍ତ ଯେଭଳି ଏଇଠି ଟେବୁଲଟା ଦେଇଛି ଏଇଠି ଟେବୁଲଟାରେ ଦେଇଛି କ'ଣ ସଫ୍ଟୱେୟାରର କିଛି ନାଁ ଦେଇଛି କେଟେଗୋରୀ ଦେଇଛି ଏଠି ଦେଇଛି ଜିଓ ଜେବ୍ରାଜ ଗୋଟେ ସଫ୍ଟୱେୟାର ଏଥିରେ ଗଣିତ ବିଷୟରେ ଜାଣିପାରିବା ଖାନଗ୍ରାମ ଏ ଆମେ ଜାଣିପାରିବା ଇଂରାଜୀ ଏହି ପ୍ରକାରରେ ଭୁବନ ଗୋଟେ ଦେଇଛି ନିର୍ଦ୍ଦିଷ୍ଟ ବିଷୟ ଭୂଗୋଳ ଏହି ପ୍ରକାରର ଦେଇଛି ଅନେକ ଗୁଡ଼ା ସ୍କ୍ରାଚ ଦେଇଛି ଗୋଟେ ଜେନେଟିକ୍ ଟକ୍ସ ପେଣ୍ଟ ଆମେ ଜେନେରିକ୍ ଇଏ ହେଲା ଏହି ପ୍ରକାରର କେଉଁ ଟେକ୍ନୋଲୋଜି ICTରେ ବ୍ୟବହାର ଆମେ ବିଷୟ ସମ୍ପର୍କିତ ଜ୍ଞାନକୁ ଜାଣିପାରିବା ବା ଅଭିବୃଦ୍ଧି କରିପାରିବା ଠିକ୍ ସେହିଭଳି ଅନେକ ଗୁଡ଼ିଏ ମୋବାଇଲ ଆପ୍ ଅଛି ଆମେ ଯେଉଁ ମୋବାଇଲ ବ୍ୟବହାର କରୁଛୁ ମୋବାଇଲରେ ଅନେକ ଗୁଡ଼ିଏ ଆପ୍ ଅଛି ଶିକ୍ଷାଦାନ ଶିକ୍ଷଣ ବୁଝିବାରେ ମଧ୍ୟ ସହାୟକ ବା ସାହାଯ୍ୟ ହୋଇଥାଏ ସେଗୁଡ଼ିକ ମଧ୍ୟରୁ କେତେଗୁଡ଼ିକ ଆମେ ଜାଣୁଛେ ଆନାଟମି 4D ଅନଲାଇନ୍ ଲାବ୍ସ କ୍ୱିଭର ସ୍କାଇଭ୍ୟୁଜ୍ 3 ଆର୍ଟ ଆଣ୍ଡ କଲଚର ଷ୍ଟାର ଟ୍ରେକର PHET ଷ୍ଟପ୍ ମୋସନ ଆନିମେସନ ଷ୍ଟ୍ରିଟ୍ ଭ୍ୟୁ କାବୁଟ ଏସବୁ ରହିଛି ଡିଜିଟାଲ ଶିକ୍ଷା କ'ଣ ଆମେ ତା ସମ୍ବନ୍ଧରେ ଟିକିଏ ଜାଣିବା ବା ଡିସ୍କସନ୍ କରିବା ଅନଲାଇନ୍ ଶିକ୍ଷା ଏବଂ ଡିଜିଟାଲ ଶିକ୍ଷାକୁ ସମାନ ଭାବରେ ବ୍ୟବହାର କରୁ ଅନଲାଇନ୍ ଶିକ୍ଷା ଇଲେକ୍ଟ୍ରୋନିକ୍ ସମର୍ଥିତ ଶିକ୍ଷା ଅଟେ ଯାହା ଶିକ୍ଷକମାନଙ୍କ ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭର କରିବାକୁ ପଡ଼ିଥାଏ ଏବଂ ଛାତ୍ରଛାତ୍ରୀମାନେ ପାରସ୍ପରିକ କ୍ରିୟା ଏବଂ ଶିକ୍ଷଣ ସାମଗ୍ରୀର ବଣ୍ଟନ ଅଟନ୍ତି ଡିଜିଟାଲ ଶିକ୍ଷା କ'ଣ ହୋଇଥାଏ ଉଭୟ ଅନଲାଇନ୍ ଏବଂ ଅଫ୍ଲାଇନ୍ ହୋଇପାରେ କାରଣ ଏହା ମଧ୍ୟ ଇଣ୍ଟରନେଟ୍ ଭିତ୍ତିକ ଟେକ୍ନୋଲୋଜିକୁ ସେମାନଙ୍କ ଶିକ୍ଷାକୁ ସମର୍ଥନ କରିବା ପାଇଁ ତଥା ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚିବା ପାଇଁ ବ୍ୟବହାର କରାଯାଇଥାଏ ଠିକ୍ ସେହିଭଳିଆ ଆମେ ନେଇପାରିବା ଭାରତରେ ବିଦ୍ୟା ଶିକ୍ଷା ପ୍ରାୟ 95 ଲକ୍ଷ ଶିକ୍ଷକ ଏବଂ 25 ଅଭିବୃଦ୍ଧି ଛାତ୍ରଛାତ୍ରୀଙ୍କ ସହିତ ଭୌଗୋଳିକ ସାମାଜିକ ସଂସ୍କୃତି ଏବଂ ଭାଷା ବିବିଧତା ତାହା ମାନେ ତା ମଧ୍ୟରେ ରହିଅଛି ଇଏ ଥିଲା ନେକ୍ସଟ ଆମେ ତାପରେ ଏଇଠି ଆଉ ଟିକେ ଆମେ ଜାଣିଯିବା ଯେ ଅନଲାଇନ୍ ମୋଡ଼୍ରେ ମଡ଼େଲ 1 ଅଧୀନରେ ଶିକ୍ଷକ
ଅଛନ୍ତି ଯିଏ ଶିକ୍ଷଣ ଉପକରଣ ବଣ୍ଟନରେ ହେଉଛନ୍ତି ତତ୍କ୍ଷଣାତ୍ ମେସେଞ୍ଜର କିମ୍ବା ଇମେଲ୍ ମାଧ୍ୟମରେ ଶିକ୍ଷଣ ଉତ୍ସ ବାଣ୍ଟିଥାଏ ଏବଂ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ଆସିଥାନ୍ତି। ଆଉ କ'ଣ ହେଇଥାଏ, ଭିଡ଼ିଓ କନଫରେନ୍ସିଂ ଉପକରଣ ମାଧ୍ୟମରେ ଅନଲାଇନ୍ରେ ପରସ୍ପର ମଧ୍ୟରେ କଥାବାର୍ତ୍ତା, ସେମାନଙ୍କ ପ୍ରଶ୍ନ ବିଷୟରେ ଆଲୋଚନା କରନ୍ତି, ଯେଭଳି ଆମେ ଜିଓ ମିଟ୍, ଗୁଗୁଲ୍ ମିଟ୍ ଭିଡ଼ିଓ କନଫରେନ୍ସରେ କରୁଛି। ଏବଂ Module-2ଟା କ'ଣ ଆମେ ଜାଣିବା, Module-2ହେଉଛି ଯେକୌଣସି ଏକ କନଫରେନ୍ସିଂ ଉପକରଣ ମାଧ୍ୟମରେ ନିର୍ଦ୍ଧାରିତ ଅନଲାଇନ୍ କ୍ଲାସ୍ କରିହେବ। Module-3 କ'ଣ ଆମେ ଜାଣିବା ତେବେ, Module-3 ହେଉଛି ଯେକୌଣସି ଶିକ୍ଷଣ ପରିଚାଳନା ପ୍ରଣାଳୀ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଲାଇଭ୍ କ୍ଲାସ୍ ପରିଚାଳନା କରାଯାଇପାରିବ ଏବଂ ସମସ୍ତ ଶିକ୍ଷଣ ସାମଗ୍ରୀ ଏବଂ ଉତ୍ସଗୁଡ଼ିକ ମଧ୍ୟରେ କ'ଣ ହେବ, SMS ଏବଂ ଅଂଶୀଦାର ମାଧ୍ୟମରେ ସେମାନେ ନ୍ୟସ୍ତ ଥିବେ ଏବଂ କ'ଣ ହେବ, LMS ହୋଇଥାଏ, ସେଇଟା LMS ମାଧ୍ୟମରେ ପ୍ରସାରିତ ବା ଆମେ ଯେଉଁଗୁଡ଼ାକ ଯେଉଁ Module-3ଟା ହୋଇପାରିବ। ତାପରେ ଦ୍ୱିତୀୟ ମୋଡ଼ଟି ହେଉଛି ଆମେ ଜାଣିବା ଆଂଶିକ ଅନଲାଇନ୍ ମୋଡ଼, ଏବଂ ଏହି ମୋଡ଼ ଅଧୀନରେ ବିଭିନ୍ନ ମଡ଼େଲ ମଧ୍ୟ ରହିଛି। ଠିକ୍ ସେହିପରି ଆମେ ଯେଉଁ ଆମର ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଆଲୋଚନା କରିବା, ଅନଲାଇନ୍ ଥିବାବେଳେ ସୁରକ୍ଷା ଏବଂ ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ଆମେ ଜାଣିବା। ଏଇଟା ସୁନିଶ୍ଚିତ ଜାଣିବା ଦରକାର, ମନେ ରଖନ୍ତୁ, ଏଇଟା ମଧ୍ୟ ଫାଇନାଲ୍ ମେରିଟ୍ ଏକ୍ଜାମିନେସନ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଛି। ପାସୱାର୍ଡ଼ ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣଙ୍କର ସମସ୍ତ ଡିଜିଟାଲ୍ ଆକାଉଣ୍ଟ, କେଉଁଗୁଡ଼ାକ ଡିଜିଟାଲ୍ ଆକାଉଣ୍ଟ, ଇମେଲ୍, ଭିଡ଼ିଓ କନଫରେନ୍ସିଂ ସଫ୍ଟୱେୟାର୍, ବ୍ୟାଙ୍କିଂ, ଇ-କମର୍ସ ଇତ୍ୟାଦି ପାଇଁ ଏକ ଶକ୍ତିଶାଳୀ ପାସୱାର୍ଡ଼ ସୃଷ୍ଟି କରନ୍ତୁ, ଯେଉଁ ପାସୱାର୍ଡ଼ଟି ଅନ୍ୟ ଜଣେ ଖୋଲିପାରିବ ନାହିଁ ବା ହ୍ୟାକିଂ କରିପାରିବ ନାହିଁ, ଚୋରି କରିପାରିବ ନାହିଁ, ଅପବ୍ୟବହାର କରିପାରିବ ନାହିଁ। ତାକୁ ବାରମ୍ବାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ତାକୁ ବାରମ୍ବାର ପାସୱାର୍ଡ଼ ପରିବର୍ତ୍ତନ କରନ୍ତୁ ଏବଂ ସେ ପାସୱାର୍ଡ଼ଟି ମନେ ରଖନ୍ତୁ। ଆମେ ନେକ୍ସଟ ପଏଣ୍ଟ ଆସିବା, ବୟସ, ଠିକଣା, ଫୋନ୍ ନମ୍ବର ଇତ୍ୟାଦି ବ୍ୟକ୍ତିଗତ ସୂଚନାକୁ ଅଜ୍ଞାତରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହା ପରିଚୟ ଚୋରି କରିପାରେ। ତୁମ ଶିକ୍ଷାର୍ଥୀଙ୍କୁ ମଧ୍ୟ ସମାନ ଉପଦେଶ ଦିଅ। ଆମେ ସବୁବେଳେ ଟିଚର୍ମାନେ ବା ଷ୍ଟୁଡେଣ୍ଟମାନଙ୍କୁ କେବଳ ଆମେ ଗୋଟେ କଥା ଜାଣି ରଖିବା ଦରକାର ଯେ ଅନ୍ନୋନ୍ ବ୍ୟକ୍ତିଙ୍କୁ ଆପଣ କେତେବେଳେ ବୟସ, ଠିକଣା, ଫୋନ୍ ନମ୍ବର ଏବଂ ବ୍ୟକ୍ତିଗତ ସୂଚନାକୁ ଜମାରୁ ଦିଅନ୍ତୁ ନାହିଁ। ଶିକ୍ଷାର୍ଥୀଙ୍କୁ ସେମାନଙ୍କ ପିତାମାତା କିମ୍ବା ଅଭିଭାବକଙ୍କ ବ୍ୟତୀତ ଅନ୍ୟ କାହାକୁ ପାସୱାର୍ଡ଼ ପ୍ରକାଶ ନ କରିବାକୁ ପରାମର୍ଶ ଦିଅନ୍ତୁ, କେବଳ ଜଣାଶୁଣା ଲୋକଙ୍କ ସହିତ ଯୋଗାଯୋଗ କରନ୍ତୁ। କୌଣସି ୱେବସାଇଟ୍ କିମ୍ବା ମେସେଞ୍ଜିଂ ଗ୍ରୁପ୍ରେ ଫଟୋଗ୍ରାଫ, ଭିଡ଼ିଓ ଏବଂ ଯେକୌଣସି ସମ୍ବେଦନଶୀଳ ସୂଚନା ପୋଷ୍ଟ କରିବା ସମୟରେ ସତର୍କ ରୁହନ୍ତୁ। ଉଦାହରଣ, ଅନଲାଇନ୍ ଅଫ୍ଲାଇନ୍ କ୍ଲାସ୍ ସମୟରେ ଆପଣଙ୍କର ଅନଲାଇନ୍ ଶ୍ରେଣୀରେ ଭିଡ଼ିଓ ରେକର୍ଡ କିମ୍ବା ଆପଣଙ୍କର ଶିକ୍ଷାର୍ଥୀଙ୍କ ପ୍ରତିଛବି ଅନଲାଇନ୍ରେ ଅପଲୋଡ଼୍ ହେବା ଆବଶ୍ୟକ ନାହିଁ। ଅନଲାଇନ୍ ଶ୍ରେଣୀରେ ଅଂଶଗ୍ରହଣକାରୀଙ୍କୁ କଡ଼ା ନଜର ରଖିବା ଉଚିତ, ଏହା ଆମର ଧ୍ୟାନ ଦେବା ସବୁବେଳେ ଆବଶ୍ୟକତା ଏଥିପ୍ରତି ରହିଛି, ଏ ପ୍ରତି ଆମେ ସବୁବେଳେ ଧ୍ୟାନ ଦେବା ଦରକାର। ଆଉ ଟିକେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, ଅନଲାଇନ୍ ଶ୍ରେଣୀରେ ଯେତେବେଳେ ଆମେ ଲିଙ୍କ ମାଧ୍ୟମରେ ଯୋଗ ଦେଉଛେ, ପାସୱାର୍ଡ଼ ସୁରକ୍ଷିତ ହେବା ଉଚିତ ଏବଂ ଲିଙ୍କ ଗୁଡ଼ିକ ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କ ସହିତ ପୃଥକ ଭାବରେ ଅଂଶୀଦାର ହେବା ଉଚିତ। ଆମେ କେତେବେଳେ ବି ଲିଙ୍କକୁ ଗ୍ରୁପ୍ରେ ପୋଷ୍ଟ କରିବା ନାହିଁ। ଯେଉଁ ଜଏନିଂ ଆପଣଙ୍କର ଗୁଗୁଲ୍ ମିଟ୍, ଜିଓ ମିଟ୍, ଭିଡ଼ିଓ କନଫରେନ୍ସ, ଜୁମ୍ ଆପ୍ କୁହନ୍ତୁ, କେତେବେଳେ ଗ୍ରୁପ୍ରେ ପୋଷ୍ଟ କରନ୍ତୁ ନାହିଁ, ତାକୁ ପର୍ସନାଲ୍ ପୋଷ୍ଟ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ସହିତ ସ୍କ୍ରିନ୍ ଅଂଶୀଦାର ଯତ୍ନର ସହିତ ପରିଚାଳନା ହେବା ଆବଶ୍ୟକ। ଡକାୟତି ସଫ୍ଟୱେୟାର ବ୍ୟବହାର କରିବାଠାରୁ ଦୂରରେ ରୁହନ୍ତୁ। ଖୋଲା କିମ୍ବା ଉତ୍ସ କିମ୍ବା ଲାଇସେନ୍ସ ପ୍ରାପ୍ତ ସଫ୍ଟୱେୟାର ବା ଅପରେଟିଂ ସିଷ୍ଟମ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏପରି କିଛି ପୋଷ୍ଟ କରନ୍ତୁ ନାହିଁ ଯାହା ଅନ୍ୟର ଭାବନାକୁ ଆଘାତ କରେ। ଛାତ୍ରଛାତ୍ରୀମାନଙ୍କୁ ସମାନ ଉପଦେଶ ଆମେ ଦେବା। ଏ ଥିଲା Module-5ର Keynotes ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି କାମରେ ଏବଂ ସହାୟକ ହୋଇଥାଏ, ସୁନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।